ପାନୀୟ ଜଳ ଯୋଗାଣରେ ମହାଦୁର୍ନୀତି। ମିଥ୍ୟା ବିଲ୍ କରି 9,50,000 ଟଙ୍କା ଲୁଟ। ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି। ପୁରୀ ପିପିଲି ଜୋଶୁଆପୁର ପଞ୍ଚାୟତ ଉତ୍ତରାଣୀ ବିଦ୍ୟାପୀଠକୁ ପାନୀୟ ଜଳ ଯୋଗାଣ ନାଁରେ ହୋଇଛି ମହାଦୁର୍ନୀତି। ଜଳ ଯୋଗାଣ ପାଇଁ ଖର୍ଚ୍ଚ କରାଯାଇଛି 9,50,000 ଟଙ୍କା। କାମ ହୋଇଥିବା ଦର୍ଶାଇ ମାସେ ତଳେ ପଞ୍ଚାୟତ ଅଧିକାରୀଙ୍କ ନାଁରେ ଉଠିଛି ଅର୍ଥ। ତେବେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ସ୍କୁଲରେ କୌଣସି କାମ ହୋଇନାହିଁ। ପୂର୍ବରୁ ଥିବା କିଛି ପୁରୁଣା ଜଳ ସଂଯୋଗ ବ୍ୟବସ୍ଥାକୁ ଦେଖାଇ ମିଥ୍ୟା ବିଲ୍ ଜରିଆରେ ଉଠିଛି ଟଙ୍କା। ଏନେଇ ଅଭିଯୋଗ ଆଣିଛନ୍ତି ନବନିର୍ବାଚିତ ସରପଞ୍ଚ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଆମେ ତ ପ୍ରଥମେ ଜନସାଧାରଣଙ୍କୁ ଜାଣିବାକୁ ପାଇଥିଲୁ ଯେ ଅର୍ଥ କିଛି ହରିଲୁଟ ହେଇଛି ବୋଲି। ତାପରେ ଏବେ ସରପଞ୍ଚ ହିସାବରେ ମୁଁ ଆସି ତା'ର ଅଫିସିଆଲି ଯେଉଁଟା ଚେକ୍ ଚାକ୍ କଲି ସେଥିରେ ମଧ୍ୟ ମୁଁ ଜାଣିବାକୁ ପାଇଲି ଗୋଟିଏ ଦିନରେ ପଞ୍ଚାୟତ ଆକାଉଣ୍ଟରୁ 23,00,000 ଟଙ୍କା ଡ୍ର ହେଇଛି। ଗୋଟେ 4,500,000 ଟଙ୍କା ବାଉଣ୍ଡ୍ରି ୱାଲ୍ ଉତ୍ତରାଣୀ ବିଦ୍ୟାପୀଠ, ଆଉ ଗୋଟେ ଡେଭଲପମେଣ୍ଟ ହେବ ସ୍କୁଲ ବାବଦରେ ସେଇ ଉତ୍ତରାଣୀ ବିଦ୍ୟାପୀଠ 9,00,000 ଟଙ୍କା, ଆଉ ଗୋଟେ 9,50,000 ଟଙ୍କା ଅଛି ୱାଟର୍ ଫେସିଲିଟି। କିନ୍ତୁ ସେଠି ଯାଇ ଯାହା ଦେଖିଲୁ ବାସ୍ତବ ଚିତ୍ର, ପୁରୁଣା ସାନିଟେସନ୍ରେ ଚାଲିଛି ଜଳ ଯୋଗାଣ, ଯେଉଁଟାକି ଲାଟ୍ରିନ୍ କଥା କୁହନ୍ତୁ କି ହାତ ଧୋଇବା ପାଇଁ ହେଉ କି ଆଉ କିଛି ଯାହା କରାହେଇଛି ପାଣି ଟାଙ୍କି ସହକାର, ସେଗୁଡ଼ା ସବୁ ପୁରୁଣା। ତେଣୁକରି 9,50,000 ଟଙ୍କା ଯଦି ଖର୍ଚ୍ଚ କରାହେଲା ତାହେଲେ ଏଇଗୁଡ଼ା ପୁରୁଣା ରହିଲା କେମିତି? 9,50,000 ଟଙ୍କା ବିଷୟରେ ମୁଁ କିଛି ଜାଣିନାହିଁ, ଆପଣଙ୍କଠୁ ଶୁଣୁଛି। ପୂର୍ବରୁ ମଧ୍ୟ ଜଣେ ମିଡ଼ିଆ ଆସିଥିଲେ, ମୁଁ ସେଇ କଥା ବି କହିଥିଲି। ଆଉ ଯେଉଁ ଆକ୍ୱାଗାର୍ଡ ଲାଗିଛି, ସ୍କୁଲ ହେଡ଼୍ରୁ ଲାଗିଛି, ଏବଂ ଏସବୁ ଆମର ଗୋଟେ କମିଟି ଅଛି SMDC, ତାଙ୍କ ପରାମର୍ଶ ବି କରାଯାଏ। ଆକ୍ୱାଗାର୍ଡ ଲାଗିବା ଆମର ସେପଟେ ଗୋଟେ ଆକ୍ୱାଗାର୍ଡ ଲାଗିଛି 50 ଲିଟର 50-60 ଲିଟରର, ସେଇଟା ଆମର ଗୋଟେ ମାସ ତଳରେ ଲାଗିଥିଲା। ଏଇଟା ସ୍କୁଲ ହେଡ଼୍ରୁ ଲାଗିଥିଲା, ଆଉ ସେ ତ ପୁରୁଣା ଗୋଟେ ମୋ ସ୍କୁଲରୁ ଆସିଥିଲା, ସେଇଟା ବି 2 ମାସ ତଳେ ଆସିଥିଲା, ଆଉ ଗୋଟେ ପୁରୁଣାଟେ ସ୍କୁଲ ହେଡ଼୍ରୁ ଲାଗିଛି। ହଁ, ଆନୁଆଲ୍ ଗ୍ରାଣ୍ଟ ଅଛି, ଆଉ ମ୍ୟାନେଜମେଣ୍ଟର ପରମିସନର। ଘଟଣାରେ ପଞ୍ଚାୟତ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ସ୍ଥାନୀୟ ବିଡିଓ। ସବୁକିଛି ସରକାରୀ ନିୟମ ଅନୁଯାୟୀ ହୋଇଥିବା ସେ କହିଛନ୍ତି। ସେମିତି ହୁଏନି, ସେମିତି କେମିତି ହେବ? ଗୋଟେ ଫାଇଲ ଖୋଲା ହେଇଛି, ସେ ଯେଉଁଟା ଆପଣ କହୁଛନ୍ତି ସେଟା ବି ମୁଁ ଆଗ ଗୋଟେ ଥର ସେ ନ୍ୟୁଜ୍ ଇଏରେ ତାକୁ କରିଥିଲେ ମଧ୍ୟ କହ, ତ ସେତିକିବେଳକୁ ମୁଁ କହିଥିଲି ଯେ ମୁଁ ଦେଖିବି କ'ଣ ଇନକ୍ୱାରି ହେଇଛି। ନେକ୍ସଟ ପେଜ୍ରେ ମୋତେ ତାକୁ ଦେଖିଲି, ସେ ବିଷୟରେ ଅଲରେଡ଼ି ସେ MBରେ ଏଣ୍ଟର ହେଇଯାଇଛି, ଯେଉଁ କାମ ସେଠି ହେଇଥିଲା, ଯେଉଁ ସାନିଟେସନ୍ ଆମ ଟଏଲେଟ୍ ପାଇଁ, ତ ସେଗୁଡ଼ା ଯେଉଁ କହୁଛନ୍ତି କିଛି ହେଇଛି ବୋଲି ନାହିଁ, ଯେଉଁ ମାନେ ଫାଇଲରେ କାମ ହେଇନି କିନ୍ତୁ ପଇସା ହେଇଯାଇଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଦୁର୍ନୀତି ନେଇ ନିଜେ ସରପଞ୍ଚ ଓ ପ୍ରଧାନ ଶିକ୍ଷକ ଅଭିଯୋଗ କରୁଥିବା ବେଳେ କେବେ ଘଟଣାର ତଦନ୍ତ ହେଉଛି ଦେଖିବାକୁ ଅପେକ୍ଷା। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।